ମୁଇଁ ଗୋପାଳ ନାୟକ ବରଗଡ଼ ଜିଲ୍ଲା ବରପାଲି ଥାନାରେ କନଷ୍ଟେବଲ ଭାବେ କାମ କରୁଛେଁ। ବର୍ତ୍ତମାନ ଯେନ୍ ହିସାବେ କରୋନା ଭାଇରସ୍ ଚାଲିଛେ ତାର ଉପରେ ଗୋଟେ ସଚେତନ ବାର୍ତ୍ତା ଦେଇକିରି ଆମେ ଗୀତ ମାଧ୍ୟମରୁ ଆପଣମାନଙ୍କୁ ଶୁଣଉଛୁ। ଇ ଗୀତକେ ଲେଖିଛନ୍ ଆରୁ ମ୍ୟୁଜିକ୍ ଦେଇଛନ୍ ଶ୍ରୀମାନ ପଦ୍ମଲୋଚନ ଦାସ ଆରୁ ସହଯୋଗ କରିଛନ୍ ଜବାହାର ଯୁବ ପରିଷଦର ସଭ୍ୟମାନେ। ସବୁ ଦେଶେ ଆଜି ପଡ଼ିଛି ବିପତ୍ତି କରୋନାର ହାହାକାର ଜନସାଧାରଣ ପ୍ରଶାସନ ମିଶି କରୋନାକୁ ହରାଇବା କରୋନାକୁ ହରାଇବା ଏ ଦୁନିଆକୁ ଆଜି କରୋନା ଆସିଛି ଏ ଦୁନିଆକୁ ଆଜି କରୋନା ଆସିଛି କେତେ ଦୁଃଖ କେତେ ଭୟ କେତେ ଚାଲି
ନିବେଦନ କରୁ ଆମେ ଜୀବନକୁ ନ ଲଗାବାଜି ଏ ଦୁନିଆକୁ ଆଜି କର ଦୁନିଆକୁ ଆଜି କରୋ।